हाय नमस्कार ଆଉ ଆପଣମାନେ ଦେଖୁଛନ୍ ଗୋକୁଲ ଫାର୍ମିଂ କୁ ଆଉ ଆଜି ଟପିକ ହେଲା ଏ ଗାଈ ଉପରେ ଏ ଗାଈ ପେଟ ଯେନ୍ତା ଫୁଲି ରହିଛି ସବୁବେଳେ କି ଗାଈ ପେଟ କାଁତିର କାଜି ଫୁଲସି ଆମେ ଜାଣବା ଆଜି ବର୍ଷା ଦିନେ ପ୍ରାୟତଃ ଗାଈ ପେଟ ଟିକେ ଅଧିକା ଟାଇମ ଫୁଲି ରହିଛି ଯେତେବେଳେ ଅଧିକା ଖାଇଦେବ ବୋଲେ ପେଟଟା ଫୁଲି ରହିଛି ତ ଆପଣମାନେ ପେଟ ଫୁଲବାଟା ଡରବାର ନାହିଁ ଡରବାର କଥା ନାହିଁ ସେଟା କିଛି ବେଶୀ କଷ୍ଟ କଥା ନାଇଁ ସେ ପୁରା ଇଜି କାମ କି ଯେତେବେଳେ ଆପଣ ଗାଈର ପେଟ ଯଦି ଅଧିକା ଫୁଲିଗଲା କି ପେଟ ଯଦି ବଢିଗଲା ଗାଈ ଯଦି ଛୋଟ ଫଟ ହେଲା ପଲି ଉପରେ ନିଶ୍ୱାସ ନିଶ୍ୱାସ ଯଦି ଟିକେ ନେବାର ଅସୁବିଧା ହେଲା ଗାଈକେ ବୋଇଲେ ଆପଣ ମାନେ ପୁରା ସାଙ୍ଗେ ସାଙ୍ଗେ ତୁରନ୍ତ କିଛି ଅଦା କିଛି ନହେଲେ 50 ଗ୍ରାମ ଅଦା 20 ଗ୍ରାମ ରସୁଣ ଆଉ ଗୁଟି ମରିଚ ଆଉ ତୁଳସୀ ପତ୍ର କିଛି ତାର ସହିତ କିଛି ଲୁଣ ତାକୁ କିଛି ଗ୍ରାଇଣ୍ଡିଙ୍ଗ କରିଦେବେ ନହେଲେ ଶିଳ୍ପା ବାଟି ଦେବେ ମିକ୍ସ ହେଇଗଲା ପରେ ତାକୁ କିଛି ପାଣି ଦେଇକରି ଗାଈକୁ ପିଆଇ ଦେବେ ନହେଲେ ତାକୁ କିଛି ଘାସରେ ଲଗେଇକରି ଖୁଆଇଦେବେ ତ ଖୁଆଇଦେଲା ପରେ ତୁରନ୍ତ 2 ଘଣ୍ଟା ମଧ୍ୟରେ ତାର କିଛି ରେସ୍ପନ୍ସ ଆପଣ ପାଇବେ ଯେତେବେଳେ ମେଡିସିନ ଦେବେ ପିଆଇବେ ତାର ସହିତ 2 ଘଣ୍ଟା ପରେ ପୁରା ଝାଡା ମଧ୍ୟ ହବ ଆଉ ଗାଈଟା ଏକ ମଧ୍ୟ କରିବ ଏକ ପରିସ୍ରା କଲେ ଆପଣ ଜାଣିବେ ଯେ ଗାଈ ସୁସ୍ଥ ହେଲା ବୋଲି ଯାହାକି ଆପଣ ଝାଡା ଯିବା ବନ୍ଦ ହେଇଗଲେ କି ଗ୍ୟାଷ୍ଟ୍ରିକ ହେଲେ ପେଟରେ ଏୟାର ରହିଗଲେ ପେଟ ଫୁଲିଯିବ କି ଏକ ପରିସ୍ରା ଝାଡା ପରିସ୍ରା ଯଦି ନ କଲେ ପେଟ ଫୁଲିଯିବ ତାଠୁ ପୁରା ମୁକ୍ତି ପାଇବା ପାଇଁ ଆପଣ ଯେତେବେଳେ ଦେଖୁଛନ୍ତି ଗାଈର ପେଟ ଯଦି ଫୁଲିଗଲା ତାହେଲେ ଏହି ଉପଚାର ନିଶ୍ଚିତ ଭାବରେ କରନ୍ତୁ ଆଉ ଆପଣ ମାନେ ଦେଖୁଛନ୍ତି ଗୁଗଲ ଫାର୍ମିଂ ଏମିତି ଟିପ୍ସ ଦେଖିବାକୁ ଜାଣିବାକୁ ୟୁଟ୍ୟୁବ ରେ ଦେଖୁଥିଲେ ଗୁଗଲ ଫାର୍ମିଂ କୁ ସବସ୍କ୍ରାଇବ କରନ୍ତୁ ଲାଇକ୍ କରନ୍ତୁ ଆଉ ଫେସବୁକ ରେ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ ଏମିତି ଦେଖୁଥାନ୍ତୁ ଗୁଗଲ ଫାର୍ମିଂ କୁ ଜୟ ଜଗନ୍ନାଥ।